ପୂର୍ବତଟ ରେଳ ବିଭାଗ ତରଫରୁ ଏକ ନିଯୁକ୍ତି ସୁଯୋଗ ଆସିଛି, କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ। ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିପାରିବେ। ପୂର୍ବତଟ ରେଳ ବିଭାଗ ଭୁବନେଶ୍ୱର ତରଫରୁ କ୍ୟାଟରିଂ ସୁପରଭାଇଜର ଲେଭେଲ୍ 3 ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରାଯାଉଛି। କେଉଁମାନେ ଆବେଦନ କରିପାରିବେ? ଏହି କ୍ୟାଟରିଂ ସୁପରଭାଇଜର ପଦବୀ ପାଇଁ କେବଳ ରେଳ ବିଭାଗରେ ନିଯୁକ୍ତ ଥିବା କର୍ମଚାରୀମାନେ ହିଁ ଆବେଦନ କରିପାରିବେ। ଜୁନିୟର କ୍ଲର୍କ, ହେଡ୍ ବିୟରର୍, ବିୟରର୍, ବିଲ୍ ଇସ୍ୟୁର, ଷ୍ଟୋର୍ ଇସ୍ୟୁର ଲେଭେଲ୍ 1 ଅଫ୍ କମର୍ସିଆଲ କ୍ୟାଟରିଂ ଡିପାର୍ଟମେଣ୍ଟ ଅଫ୍ ଡିଭିଜନ୍ ଆଣ୍ଡ ହେଡ୍ କ୍ୱାର୍ଟର୍ସ ଅଫ୍ ଇଷ୍ଟ କୋଷ୍ଟ ରେଲୱେ ଭୁବନେଶ୍ୱରର କର୍ମଚାରୀମାନେ ହିଁ ଆବେଦନ କରିପାରିବେ। ପଦବୀ ସଂଖ୍ୟା, ପଦବୀ ସଂଖ୍ୟା ରହିଛି 12। ସାଧାରଣ ବର୍ଗମାନଙ୍କ ପାଇଁ 7ଟି, ହରିଜନମାନଙ୍କ ପାଇଁ 2ଟି ଓ ଆଦିବାସୀମାନଙ୍କ ପାଇଁ 3ଟି, ଏମିତି ସର୍ବମୋଟ 12ଟି ସ୍ଥାନ ଖାଲି ରହିଛି। ଆବେଦନର ପ୍ରକ୍ରିୟା, ପ୍ରାର୍ଥୀ ନିଜର ଆବେଦନ ପତ୍ର କଣ୍ଟ୍ରୋଲିଂ ଅଫିସରଙ୍କ ପାଖକୁ ପଠାଇବାକୁ ହେବ। ଆବେଦନର ଶେଷ ତାରିଖ ହେଉଛି 24 ଜୁନ୍ 2019। ଏହି ଆବେଦନପତ୍ର ସିନିୟର DPOଙ୍କ ପାଖରେ 3 ଜୁଲାଇ 2019 ଓ PCO PO ଅଫିସ ଭୁବନେଶ୍ୱରଠାରେ 13 ଜୁଲାଇ 2019 ସୁଦ୍ଧା ପହଞ୍ଚିବାକୁ ହେବ। ଡେସ୍କ୍ରିପ୍ସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଲେଟେଷ୍ଟ ଭିଡ଼ିଓ ଅପଡେଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।